ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା କିଚେନକୁ। ଆଜିର ରେସିପିଟି ହେଉଛି ମୁଗ ଖେଚେଡ଼ି। ଚାଲନ୍ତୁ, ଆମେ ଆଜି ମୁଗ ଖେଚେଡ଼ି ବନେଇବା। ଚାଲନ୍ତୁ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ଏଠି ମୁଁ ପ୍ରାୟ 2 କପ୍ ଚାଉଳ ନେଇଛି। ଏଠି ଅଧା କପ୍ ମୁଗ ନେଇଛି। ଏଠି ମୁଁ ଗୋଟେ ଗାଜର ନେଇଛି। ଏଠି ପ୍ରାୟ 2 ଚାମଚ ମୁଁ ଚିନି ନେଇଛି। ଏଠି ମୁଁ କିଛି କାଜୁ ଆଉ ଖିସମିସ୍ ନେଇଛି। ଏଠି ଦେଖି ନିଅନ୍ତୁ, ମୁଁ କିଛି ତେଜପତ୍ର, ଲବଙ୍ଗ, ଗୁଜୁରାତି ଆଉ ବଡ଼ ଅଳେଇଚ ନେଇଛି, ଆଉ ଏଠି ମୁଁ କିଛି ନଡ଼ିଆ ନେଇଛି। ତାପରେ ଏବେ ଆମେ ଗୋଟେ ବଡ଼ ପାତ୍ରରେ କିଛି ପାଣି ନେଇ ନେବା। ସେଥିରେ ଆମେ ରଖିଥିବା 2 କପ୍ ଚାଉଳକୁ କିଛି ସମୟ ପାଇଁ, ପ୍ରାୟ 10ରୁ 15 ମିନିଟ୍ ପାଇଁ ବତୁରାଇ ରଖିବା। ଏବେ ଆମେ ଚାଉଳକୁ କିଛି ସମୟ ପାଇଁ ଛାଡ଼ିଦେବା। ସେହିପରି ଭାବରେ ଅଳ୍ପ କିଛି ପାଣି ନେଇ ସେଥିରେ ଆମେ ଯେଉଁ ମୁଗ ନେଇଥିଲେ ତାକୁ ମଧ୍ୟ ବତୁରାଇ ଦେବା। ବତୁରେଇ ଦେଇ ତାକୁ ମଧ୍ୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ବତୁରାଇ ଦେଇଛି, ସେମିତି ତାକୁ ବତୁରାଇକି ଛାଡ଼ିଦେବା। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍କୁ ଆମେ ଅନ୍ କଲା ପରେ ସେଥିରେ ଆମେ ପ୍ରେସର କୁକରକୁ ବସାଇ ଦେବା। ପ୍ରେସର କୁକରକୁ ଗରମ ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପ୍ରେସର କୁକର ଗରମ ହୋଇ ଆସିଲାଣି। ସେଥିରେ ଆମେ ଏବେ ତେଲ ଆଡ଼୍ କରିବା। ତେଲ ବଦଳରେ ଆପଣ ଚାହିଁଲେ ଘିଅ ବି ନେଇପାରିବେ, କିନ୍ତୁ ଏଠି ମୁଁ 2 ବଡ଼ ଚାମଚ ତେଲ ଆଡ଼୍ କରିଛି। ସେଥିରେ ଏବେ ଆମେ ତେଜପତ୍ର ଆଉ ଶୁଖା ମସଲା ଆଡ଼୍ କରିନେବା। ତାପରେ ସେଥିରେ ଆମେ କିଛି ଜିରା ବି ଆଡ଼୍ କରିନେବା। ଜିରା ପକାଇବା ଦ୍ୱାରା ଖେଚୁଡ଼ିର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଜିରା କିଛି ସମୟ ଭାଜି ହେବା ପରେ ସେଥିରେ ଆମେ ରଖିଥିବା କାଜୁ ଆଉ ଖିସମିସକୁ ଆଡ଼୍ କରିବା। ଏବେ ଆମେ କିଛି ସମୟ ପର୍ଯ୍ୟନ୍ତ କାଜୁ ଆଉ ଖିସମିସକୁ ଭାଜିବା। କାଜୁ ଖିସମିସ ନାଲି ହେଇ ଆସିଲା ବେଳକୁ ଆମେ ସେଥିରେ କାଟିକି ରଖିଥିବା ଗାଜରକୁ ଆଡ଼୍ କରିଦେବା। ଗାଜରକୁ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଗାଜରକୁ କିଛି ସମୟ ପର୍ଯ୍ୟନ୍ତ ଭଲସେ ତେଲରେ ଭାଜିବା ଦ୍ୱାରା ସେଥିରେ ଥିବା କଞ୍ଚା ସ୍ମେଲଟି ଚାଲି ଯାଇଥାଏ। ତାପରେ ଏଥିରେ ଆମେ ଭିଜାଇ ରଖିଥିବା ମୁଗକୁ ପ୍ରଥମେ ଆଡ଼୍ କରିବା। ମୁଗକୁ ଆଡ଼୍ କରିବା ପରେ ତାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ପ୍ରାୟ ମୁଗକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ସେଥିରେ ଆମେ ଭିଜା ହୋଇ ରଖିଥିବା ଚାଉଳକୁ ପକାଇବା। ଚାଉଳ ପକାଇବା ପରେ ଚାଉଳ ଓ ମୁଗକୁ ମିଶାଇ ଭାଜିବା। ଚାଉଳକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମନେ ରଖନ୍ତୁ, ଚାଉଳ ଏବଂ ମୁଗକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ କିମ୍ବା ଲୋରେ ରଖିବେ, ହାଇରେ ରଖିବେ ନାହିଁ। ଏବେ ଦେଖନ୍ତୁ, ଚାଉଳ ଆଉ ମୁଗ 2 ମିନିଟ୍ ହେବ ଭାଜି ହୋଇ ସାରିଲାଣି। ଏବେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଆମେ ସେ ସବୁକୁ ଭଲରେ ଗୋଳାଇ ଦେବା। ସେ ସବୁକୁ ଭଲରେ ଗୋଳାଇ ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେବ ଭାଜି ହେଇସାରିଲାଣି। ଏବେ ମୁଁ ସେଥିରେ ନଡ଼ିଆ ଆଡ଼୍ କରିଦେଲି। ତାପରେ ରଖିଥିବା ଚିନିକୁ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ଗୋଳାଇ ନେବା। ଗୋଳାଇ ନେବା ଦ୍ୱାରା ନଡ଼ିଆ, ଚାଉଳ, ମୁଗ ସବୁ ମିଶିଯିବ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଯେହେତୁ ଆମେ 2 କପ୍ ଚାଉଳ ନେଇଥିଲେ, ସେଥିପାଇଁ ଏଥିରେ ଆମେ ଗୋଟେ ବଡ଼ ଗ୍ଲାସ୍ରେ ପାଣି ନେବା, ଯାହାଫଳରେ କି ଚାଉଳଟି ଭଲ ଭାବରେ ସିଝିବ ଆଉ ଖାଇବାକୁ ଭଲ ଲାଗିବ। ଏବେ ପାଣି ମିଶାଇ ମୁଁ ଭଲରେ ଗୋଳାଇ ଦେଲି। ଭଲରେ ଗୋଳାଇକି ଦେଖିବେ ଯେମିତି ତଳେ କୌଣସି ଜିନିଷ ଲାଗିନାହିଁ। ପାଣି ପକାଇ ସାରିବା ପରେ ଆମେ ପ୍ରାୟ ଫୁଟିବା ଯାଏଁ ଅପେକ୍ଷା କରିବା। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ଏବେ ମୁଁ ପ୍ରେସର କୁକରକୁ ବନ୍ଦ କରିଦେଉଛି। ପ୍ରେସର କୁକରକୁ ଏବେ ଆମେ ବନ୍ଦ କରିଦେବା। ପ୍ରେସର କୁକରରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ପ୍ରେସର କୁକରର 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର ସିଟି ଆସିବା ଆସିବା ହୋଇଯାଇଛି। ପ୍ରେସର ଦେଖି ନିଅନ୍ତୁ, ପ୍ରେସର କୁକରର ହୁଇସିଲ୍ ମଧ୍ୟ ଆସିଗଲାଣି। ହୁଇସିଲ୍ ଆସିବା ପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି ଆପଣ ସାଙ୍ଗେ ସାଙ୍ଗେ ପ୍ରେସର କୁକରକୁ ଖୋଲିବେ ନାହିଁ। ତାକୁ ଆମେ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି ଥରେ ଦେଖାହେଉଛି। ପ୍ରାୟ ଏବେ 10ରୁ 15 ମିନିଟ୍ ହୋଇଗଲାଣି। ଏବେ ଆମେ ପ୍ରେସରଟିକୁ ଖୋଲିବା। ଏବେ ମୁଁ ପ୍ରେସରଟିକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଉଳଟି ପୁରା ପ୍ରପର୍ କୁକ୍ ହେଇଯାଇଛି ଆଉ ବାସ୍ନା ମଧ୍ୟ ଖୁବ୍ ଭଲ ଆସୁଛି। ଏବେ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ପ୍ରପର୍ କୁକ୍ ହେଇଛି ଆଉ ବାସ୍ନା ମଧ୍ୟ ଖୁବ୍ ଭଲ ଆସୁଛି ଖେଚୁଡ଼ିର। ଆପଣମାନେ ନିହାତି ଥରେ ଏଇ ଖେଚୁଡ଼ିଟିକି ଟ୍ରାଏ କରିକି ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆପଣ ନିହାତି ଥରେ ଏଇ ଖେଚୁଡ଼ିକୁ ଘରେ ନିଶ୍ଚିତ ଥରେ ହଉ ମଧ୍ୟ ଟ୍ରାଏ କରନ୍ତୁ। ଏଇ ଖେଚୁଡ଼ିଟି ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଡିଶ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନେ ଭଲ ଭଲ କମେଣ୍ଟ କରିବା ଦ୍ୱାରା ମୁଁ ଇନ୍ସପାୟାର ହେଇପାରିବି ଆଉ ଏମିତି ଭଲ ଭଲ ଡିଶ୍ ଆଣିପାରିବି। ଆଉ ଆପଣମାନଙ୍କୁ ଯଦି ନୂଆ ଡିଶ୍ ଦେଖିବାର ଅଛି ତ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ଡିଶ୍ ଆଣିବି। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।